नमस्कार नुआ सकाळर सबु चासी भाई भोणी मानंकु अन्नदातार एक नूतन अध्याय को स्वागत करुछी मु तपस्विनी एबे असंतु जीवा कार्यक्रम को आउ जानिबा मुख्यांश गुडीक खरीफ धान फसलर अमल ओ अमल परवर्ती परिचालनार प्रथम भाग शीत दिनिया मूला चासर उन्नत पद्धति चासी भाई धान कटा बेल आसिले चासी भाई मानंक मनरे हरस भरी जाए सेथिपाई कुआ जाए चाष काम जहार केते सुख तार किंतु ठीक उपाय रे अमल करी न पारिले बा शस्य को साइति रखी न पारिले चासी को तार परिश्रमर उचित पावणा मिले नाही ताहाले केउ उपाय रे करिबे धानर अमल आ अमल परे केमिति करिबे धानर संरक्षण ए संपर्क रे परामर्श दैछंती गंजाम जिल्लार दिगबहनी ब्लकर सरकारी कृषि अधिकारी पदारबिंद साहू आसंतु देखिबा मुँ आज आपको धानर पानिकल इनिसेसन परे बा जो केंडा बाहूँ तापर कौन आप मैनेजमेंट प्रैक्टिसेस नेबे धानरे तथा तापर आपण मान पोस्ट हार्वेस्ट टेक्नोलॉजी धान को किपर ये हार्वेस्ट करेंगे किपरी सुखेबे किपर रखिए रोग पोक दाय कमी रक्षा करेंगे से विषय आज आम संक्षेप आलोचना करवा प्रथम हूँ बर्तमान आमर प्राय दिगपहंडी ब्लॉक रे धानर बर्तमान जहाँ कंडीशन अच्छी से आम डक स्टेज बोली कौचु धान जो कतोटी आपणकर अवस्था रही जहाँ जहाँपर आम धान गचड़ा हो प्रथम जपरी आप नर्सरी स्टेज तापर आप पिल दवा टिलरिंग स्टेज तापर आप स्टेम एलंगेसन स्टेज जो कांडटा आप बढ़ुची तापर आपर आसो पानिकल इनिसेसन स्टेज तापर फ्लावरिंग स्टेज तापर डक स्टेज ये बर्तमान जो स्टेज प्राय आम सब धान अच्छी से डक स्टेज आपर आपर रैपेनिंग स्टेज आसपुर मेच्यूरी हार्वेस्ट हम ये डक स्टेज जोटा बर्तमान आप क्षीरटा बर्तमान ढोकी धान से दुटा अवस्था बर्तमान हम सफ्ट डक गोटे अच्छी हार्ड डक गोटे अच्छी सफ्ट डक धीरे धीरे से जो मिल्की पोजिशन पोर्सन अच्छी से धीरे धीरे टाण हो लगे जोटा कि चाउल धीरे धीरे परिणत हे ये डक स्टेज पाखापाखि सात आठ दिन चलो बर्तमान जहाँ कंडीशन आप देखिपार पचर धान अच्छी आखापाखि मसटे भितर धान आम संपूर्ण रेडी हार्वेस्ट बर्तमान कंडीशन रे पानी बर्तमान आम जहाँ परिस्थित अच्छे जलवायु परिस्थित कौन असुविधा ना मरुड़ भी कौन संभावना ना जमीन जदि किसी एक सेंटीमीटर दुई सेंटीमीटर पा जमिक अच्छी से चलो कि असुविधा ना ना जो पा ना कि मटी ओदा अच्छी से जगार भी आज किसी प्रोब्लेम हबार ना कि डक स्टेज पर जेतेबले धान आपणकर पची आसब पत्रटी हलदिया पड़ो जो धानर ग्रेन टी अच्छी बर्तमान ग्रीन स्टेज रु बढ़ी बढ़ी सेटा हलदिया आड़ को जीवो धीरे धीरे से भाया स्टेज रे जमीर पानी काटिदेटा भल कारण जमीर पानी काटिदे आपणकर सबू धान एका सांगे पचवाप आसवे आपन को अमल कर सुविधा हे जो अमल करेंगे प्राय सब धान गोटे स्टेज रे थे समस्ते प्राय पची जाइए तेणुक से ही जगह पानी काटा निहाती दरकार बर्तमान कंडीशन रे आपणकर मुख्यतः जहाँ एपट एरिया प्राय आम अन्य चासी भाई मान एरिया देखा जा बर्तमान आपणकर माटिया गुंडी पोकर प्रादुर्भाव टिके अधिक रहिबो गत वर्ष भी टिके थिला ए वर्ष भी बहुत कम अच्छी हेले भी किछि किछि जगह रे माटिया गुंडी पोकर प्रादुर्भाव प्राय रहिबो से जगह रे आपण माने देखि परिबे कि चकड़ा चकड़ा है आपणकर गछ उड़ी को पोड़ी वाला भरी देखा जाउतबो गोटे गोटे चकड़ा रे गछ उड़ो पोड़ी थिबो तल गछर तल आड़ को लक्ष्य कले जना पड़िबो जे सेठी मशा टाइप रे छोटो छोटो पोक बहुल मात्रा रे देखा जिवे सेई पोक माने गछर रसटा को सोसी के खाई दियंती जा फल रे गछटी सुखी जाए और जली गला बोली से एरिया देखा जाए से भाया कंडीशन रे आपण माने औषध पकेबा निहाती दरकार तेणुक चाषी भाई मान मोर अनुरोध से भाया परिस्थिति हवा पूर्व मझेरे मझेरे आपण माने निज निजर जमी को टिके टिके जाऊ थांतु देखु थांतु मूल आड़ को साधारण लक्ष्य करंतु मूल आड़ को लक्ष्य कले आपण माने जानि पारिबे बहुत कम थी अवस्था जितेबाड़ मशा टाइप रोक उड़ूंट से ही समय जदि आप किसी कंट्रोल नहीं जापारे तो ये आत सीभर हम ना जदि भी हो जगह आपड़ साधारणतः एसीडामिप्रिड बोली गोटे औषध मिलूँ बाहर मार्केट में मिलूँ इमिडाक्लोरोपिड भी मिलूँ गोटे पांच लिटर पा गोटे ग्राम हिसाब से आप गोटे एकर को 200 लिटर पा स्प्रे करूँ मूल आड़ को कले पोक जो मैंने अच्छा से नष्ट जो पानी भी सुविधा अच्छी जो चाषी भाई मान पाखे बोर कि डगवेल व्यवस्था अच्छी से अधिक मात्रा रे जमीर पूरे पुणी निष्कासन जो करें ये पोक गुड़िक भासी जाए मरीजे एथेर भी आपने कंट्रोल करें
ତାହା ବ୍ୟତିରେକ ବର୍ତ୍ତମାନ କଣ୍ଡିସନରେ ଆପଣଙ୍କର ନେକ୍ ବ୍ଲାଷ୍ଟ ବର୍ତ୍ତମାନ କଣ୍ଡିସନରେ ଯେଉଁ ଆପଣଙ୍କର ଛିଞ୍ଚାଟି ବାହାରିଛି, ଯେଉଁ ପେନିକିଲ୍ଟି ବାହାରିଛି, ତା'ର ଠିକ୍ ମୂଳ ଆଡ଼କୁ ବ୍ଲାଷ୍ଟ ଗୋଟେ ଦାଗ ଭଳିଆ ହେଇ ସେଠି କଳା ହେଇ ଭାଙ୍ଗିଯିବାର ସମ୍ଭାବନା ଥିବ, ସେଇଟା ଆପଣମାନେ କ୍ଲିୟର ଭିଜିବୁଲ୍ ଆପଣ ଦେଖିପାରିବେ। ସେଇଭଳିଆ ଜାଗାରେ ମଧ୍ୟ ଆପଣ ଟ୍ରାଇସାଇକ୍ଲୋଜେଲ୍ ବୋଲି ଗୋଟେ ଔଷଧ ମିଳୁଛି, 120 ଗ୍ରାମ ଗୋଟେ ହେକ୍ଟର ପ୍ରତି ଦରକାର ହୁଏ, ସେଇଟାକୁ ଆପଣ ସ୍ପ୍ରେ କଲେ ଏ ନେକ୍ ବ୍ଲାଷ୍ଟ ରୋଗରୁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ ବର୍ତ୍ତମାନ କଣ୍ଡିସନରେ। ଆଉ ଆପଣମାନଙ୍କୁ କୌଣସି ରାସାୟନିକ ସାର ଆଉ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ, କାରଣ ଯେହେତୁ ଆପଣଙ୍କର ଅଲରେଡ଼ି ପାନିକିଲ୍ ବାହାରି ସାରିଲାଣି, ଆଉ ଆପଣଙ୍କର ଆବଶ୍ୟକତା କୌଣସି ସାର ନାହିଁ। କେବଳ ଜଳ ପରିଚାଳନା ଟିକେ ଧ୍ୟାନ ରଖି କରିବେ, ଆଉ କିଛି ଦିନ ପରେ ଧାନ ପାଚିଲା ବେଳକୁ ଜଳଟିକୁ ନିଶ୍ଚିତ ଭାବରେ ନିଷ୍କାସନ କରିଦେବେ। କରିଦେଲେ ସମସ୍ତ କ୍ରପ୍ ଗୋଟିଏ ସାଙ୍ଗରେ ୟୁନିଫର୍ମଲି ମେଚ୍ୟୁର ହେବ, ଆପଣମାନଙ୍କୁ ଅମଳ କରିବାକୁ ସୁବିଧା ହେବ। ସାଧାରଣତଃ ଆମର ଧାନ ଥିଲା ଅବସ୍ଥାରେ ଫସଲରେ ଯେତିକି କ୍ଷତି ହୁଏ, ଧାନ ଅମଳ ବେଳରେ ଆଉ ଅମଳ ପରେ ମଧ୍ୟ ପାଖାପାଖି ଆମର ନିଜର ଅସାବଧାନତା ଯୋଗୁଁ ବହୁତ ଗୁଡ଼ାଏ କ୍ରପ୍ ଆମେ ଲସ୍ କରନ୍ତି। ଦର୍ଶକ ବନ୍ଧୁ, ଓଡ଼ିଶାରେ ଅଧିକାଂଶ ଚାଷୀ ଏବେ ପନିପରିବା ଫସଲକୁ ବ୍ୟବସାୟିକ ଭିତ୍ତିରେ ଚାଷ କରିବା ଆରମ୍ଭ କଲେଣି। ଆଗକୁ ଶୀତ ଦିନରେ ପ୍ରାୟତଃ ଆମ ରାଜ୍ୟରେ ପନିପରିବାର ଅଭାବ ରହେ ନାହିଁ। କୋବି, ବାଇଗଣ, ମୂଳା, ବିନ୍ସ ଭଳି ଫସଲ ଚାଷ ଏବେଠାରୁ ଚାଷୀଭାଇମାନେ ଆରମ୍ଭ କରିଦେଲେଣି। ଏସବୁ ପନିପରିବା ଚାଷମାନଙ୍କ ମଧ୍ୟରୁ ମୂଳାର ଚାଷ ଅନ୍ୟତମ। ଯେଉଁମାନେ ମୂଳା ଚାଷ କରିବାକୁ ଆଗ୍ରହୀ ସେମାନେ କି କି କିସମ ବାଛିବେ ଏବଂ କିପରି ମୂଳା ଲଗାଇବେ ସେ ବିଷୟରେ ଅଧିକ କିଛି ଜଣାଇଛନ୍ତି ଆମର କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ପ୍ରାର୍ଥନା ମହାନ୍ତି। ଆମର ସାଧାରଣତଃ ମୂଳା ଚାଷ ଆମେ ଥଣ୍ଡା ଦିନ ମାନଙ୍କରେ ହିଁ କରିଥାଉ। ଆମେ ଯଦି ଗରମ ଦିନରେ ଚାଷ କରୁଛୁ ତାହେଲେ ମୂଳାର ଯୋଉ ରହୁଛି ଆମର ତାର ଯୋଉ ରୁଟ୍ ପର୍ସନ୍ଟା ଯୋଉ ରହୁଛି ସେଟା ଟାଣ ହେବା ସହିତ ତାର ଯୋଉ ପଞ୍ଜେନ୍ସି ଯୋଉଟାକି ଯୋଉ ପଞ୍ଜେନ୍ସି ଯୋଗୁଁ ସେଟା ସୁସ୍ୱାଦୁ ହୋଇଥାଏ ସେଟା କମିଯାଇଥାଏ। ସେଥିପାଇଁ ମୂଳା ଚାଷ ପାଇଁ ଆମର ସବୁବେଳେ ତାପମାତ୍ରା 15-20 ଡିଗ୍ରୀ ଭିତରେ ହିଁ ରହିବା ଦରକାର। ସବୁବେଳେ ଧ୍ୟାନରେ ରଖିଥିବେ କି ଅଧିକ ଉତ୍ତାପ ଯେମିତି ନ ହେଉଥିବ, ସବୁବେଳେ ଶୀତ ଦିନ ମାନଙ୍କରେ ହିଁ ମୂଳା ଚାଷ କଲେ ଆପଣ ଭଲ ଗୋଟେ ଅମଳ ପାଇପାରିବେ। ମୂଳା ଚାଷ ପାଇଁ ସବୁବେଳେ ନିଗିଡ଼ା, ଦୋରସା ଏବଂ ଉର୍ବର ମାଟି ରହିବା ଦରକାର। ବାଲିଆରୁ ବାଲିଆ ଦୋରସା ମାଟି ମୂଳା ଚାଷ ପାଇଁ ଭଲ ହୋଇଥାଏ ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5-6.5 ଭିତରେ ରହିବା ଦରକାର। ଭଲ ଉନ୍ନତ କିସମ ଗୁଡ଼ିକ ହେଲା ଆମର ଯେଉଁ ଧଳା ମୂଳା ରହିଛି ତାର ଉନ୍ନତ କିସମ ଗୁଡ଼ିକ ହେଲା ଜାପାନିଜ୍ ହ୍ୱାଇଟ୍, ଆର୍କା ନିଶାନ୍ତ, କଲ୍ୟାଣ ହ୍ୱାଇଟ୍, ପୁଷା ହିମାନୀ, ଆଉ ଗୋଟେ ହେଉଛି ଆମର ପୁଷା ସୁବ୍ରାଙ୍ଗୀ। ଏଇ ଯେଉଁ ପୁଷା ହିମାନୀ ଭେରାଇଟିଟା କହିଲି ସେଇଟା ହେଉଛି ଆପଣଙ୍କର ବହୁତ ଭଲ ଭେରାଇଟି ଏବଂ ଏହାର ପଞ୍ଜେନ୍ସି ମଧ୍ୟ ବହୁତ ଭଲ ଏବଂ ଆପଣଙ୍କର ସେ ଯେଉଁ ମୂଳାଟା ଯେଉଁ ରହୁଛି ସେଇଟା ଆପଣଙ୍କର ପୁରା ଧଳା କଲର୍ ହୋଇଥାଏ। ଆଉ ଆପଣଙ୍କର ରହୁଛି ଆଉ ଗୋଟେ ହେଉଛି ରେଡ୍ କଲର୍ ମୂଳା, ରେଡ୍ କଲର୍ ମୂଳା ଭିତରେ ଆପଣଙ୍କର ଆସୁଛି ରେଡ୍ ଲଙ୍ଗ ଗୋଟେ ଭେରାଇଟି, ଆଉ ଗୋଟେ ଆସୁଛି ରେବତୀ ବୋଲି ଗୋଟେ ଭେରାଇଟି। ହେକ୍ଟର ପିଛା ମଞ୍ଜି ଆବଶ୍ୟକ ହୋଇଥାଏ 8-10 କେଜି। ଆଉ ଯେଉଁ ଚାଷୀ ଏମାନେ ଏକର ପିଛା କରୁଛନ୍ତି ସେମାନଙ୍କ ପାଇଁ ଆବଶ୍ୟକ ହୋଇଥାଏ 3 କେଜି/ଏକର। ଆମର ମଞ୍ଜିକୁ ସବୁବେଳେ ଆପଣ ବୁଣିବା ପୂର୍ବରୁ ସବୁବେଳେ କୁହାଯାଇଛି ଯେ ମଞ୍ଜିକୁ ବିଶୋଧନ କରିବେ। ସୋ ମଞ୍ଜିକୁ ଆପଣ ଆମର ଯେଉଁ କ୍ୟାପ୍ଟାନ୍ ରହୁଛି ବା ଥିରମ୍ ଗୁଣ୍ଡ ରହୁଛି 2 ଗ୍ରାମ/କେଜି ମଞ୍ଜିରେ ମିଶାଇ ତାକୁ ଭଲସେ ବିଶୋଧନ କରନ୍ତୁ। ଆଉ ଗୋଟେ କଥା, ଆପଣ ଏଇଟା ଯଦି ବି ବ୍ୟବହାର କରୁନାହାନ୍ତି, ଆମର ମାର୍କେଟରେ ମିଳୁଛି GA3 ଯେଉଁଟାକୁ କହୁଛନ୍ତି ଜିବରେଲିକ୍ ଏସିଡ୍, ତାକୁ ଆପଣ 5 mg ଗୋଟେ ଲିଟର ପାଣିରେ ମିଶାଇକି ଯଦି ସେଇଟା କରିବେ, କାହିଁକି ନା ଏଇଟା କରାଯାଉଛି ନା ଆମର ସାଙ୍ଗେ ସାଙ୍ଗେ ଜର୍ମିନେସନ୍ ହେଉଛି ଯେଉଁଟାକି ଜର୍ମିନେସନ୍ କ୍ଷମତାଟାକୁ ବଢ଼ାଇ ଦେଉଛି। ତାପରେ ଆସିଲା ଆପଣଙ୍କର ଜମି ପ୍ରସ୍ତୁତି, ଆପଣ ଜମିକୁ ଆମର 4-5 ଥର ଭଲ ଭାବରେ ଓଡ଼ ଚାଷ କରନ୍ତୁ ଏବଂ ଶେଷ ଓଡ଼ ଚାଷ ସମୟରେ 8-10 ଟନ୍ ସଢ଼ା ଗୋବର ଖତ ତା ଉପରେ ଭଲ ଭାବରେ ବିଛାଇ ମାଟିକୁ ସମତଳ କରିଦିଅନ୍ତୁ। ଏହାର ମଞ୍ଜିକୁ ଆମର ପିମ୍ପୁଡ଼ି ବା କିମ୍ବା ଉଇମାନେ ଖାଇଯାଆନ୍ତି, ସେଥିପାଇଁ ଆପଣ ଏକର ପିଛା ଆମର 10 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯେଉଁ ମିଳୁଛି ତାକୁ ଭଲ ଭାବରେ ମିଶାନ୍ତୁ ଏବଂ ମାଟିକୁ ଉପରତଳ କରି ତାକୁ ମାଟିକୁ 2 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। ଆସୁଛି ଖତସାର ପରିଚାଳନା, ଆପଣଙ୍କର ଗୋଟେ ରହିଛି ଲଗାଇବା ସମୟରେ ଖତସାର ପରିଚାଳନା କରିବେ, ଯେଉଁଟାକି ମୁଁ କହିଲି ଶେଷ ଓଡ଼ ଚାଷ ସମୟରେ ମୂଳ ସାର ହିସାବରେ ଦେବେ। ତାପରେ 2ଟା ଯେଉଁ ଆମର କୋଡ଼ା ଖସା ରହିଛି, ଫାର୍ଷ୍ଟ କୋଡ଼ା ଖସା ହେଉଛି ଆପଣଙ୍କର 20 ଦିନ ପରେ, ଆଉ ଗୋଟେ ସେକେଣ୍ଡ କୋଡ଼ା ଖସା ହେଉଛି ସେଇଟା ଆପଣଙ୍କର 45 ଦିନ ପରେ। ଆପଣ ଲଗାଇବା ସମୟରେ ଜବଖାର ଧାନ ଆପ୍ଲାଏ କରିବେ 15 କେଜି, ଫସ୍ଫରସ୍ ଯେଉଁ ରହୁଛି ସେଇଟା ଆପ୍ଲାଏ କରିବେ 20 କେଜି ଏବଂ ଆମର ଯେଉଁ ପଟାସ୍ ରହୁଛି 10 କେଜି। ଏଇ ଯେଉଁ ସାର ଗୁଡ଼ା ମୁଁ କହୁଛି ପରିଚାଳନା କରିବେ ଏଇଟା ଏକର ପିଛା ଆପଣ ପରିଚାଳନା କରିବେ। ତାପରେ ଆପଣଙ୍କର ଯେଉଁ ମଞ୍ଜି ବିଶୋଧିତ ହୋଇଥିବା ମଞ୍ଜିକୁ ତାକୁ ଆପଣ ଧାଡ଼ିକୁ ଧାଡ଼ି ଆମର 45 ସେଣ୍ଟିମିଟର ଡିଷ୍ଟାନ୍ସ ଦୂରତା ଏବଂ ଆମର ଯେଉଁ ରହୁଛି ଗଛକୁ ଗଛ ସବୁବେଳେ ଦୂରତା ରଖିବେ 5 ସେଣ୍ଟିମିଟର। ଏହିପରି ଉପାୟରେ ଆପଣ ମଞ୍ଜି ବୁଣନ୍ତୁ। ତାପରେ ମଞ୍ଜି ଆପଣଙ୍କର ଅଙ୍କୁର
ଅନୁପାତକୁ ହେଇଗଲା। ତାପରେ ଯେତେବେଳେ ଗଛ ଆପଣଙ୍କର 20-25 ଦିନର ହେଇଗଲା ସେତେବେଳେ ଆପଣ ଫାଷ୍ଟ କୋଡ଼ା ଖସା କରି ସେପଣ ଜବଖାରା ଦେବେ 7.5 କେଜି ଫସ୍ଫରସ୍ ଦେବାର ମୋଟେ ଆବଶ୍ୟକତା ନାହିଁ ଏବଂ ଯେଉଁ ପଟାସ୍ ରହୁଛି ସେଥିରେ 5 କେଜି ଆପ୍ଲାଏ କରିକି ସେଥିରେ ଆପଣ ହୁଡ଼ା ଟେକି ଦିଅନ୍ତୁ। ତାପରେ ଗଛ ଯେତେବେଳେ ଆପଣଙ୍କର 30-45 ଦିନରେ ହେଇଯାଉଛି ସେତେବେଳେ ଆପଣ ଜବଖାରା ଦାନା ଆପ୍ଲାଏ କରନ୍ତୁ ଆମର 7.5 କେଜି ପୁଣି ଆଉ ଥରେ ସେ ପଟାସ୍ ଆପ୍ଲାଏ କରନ୍ତୁ 5 କେଜି କିନ୍ତୁ ଏଥିରେ ଫସ୍ଫରସ୍ର ଆବଶ୍ୟକତା ନାହିଁ। ଏଇଟା ଯେଉଁ କରିବେ ଏଇଟା ସେକେଣ୍ଡ କୋଡ଼ା ଖସା କରିକି ଗଛ ମୂଳକୁ ମାଟି ଟେକି ଦିଅନ୍ତୁ। ଗୋଟେ ଜିପ୍ସମ୍ ଡେଫିସିଏନ୍ସି ଦେଖାଯାଏ ଆମର ମୂଳରେ ସେଥିପାଇଁ ଜିପ୍ସମ୍ ଆପଣ 80 କେଜି ପର୍ ଏକର ପ୍ରୟୋଗ କଲେ ମୂଳର ବାସ୍ନା ଯେଉଁଟାକି ପଞ୍ଜେନ୍ସି ସେଇଟା ବଢ଼ିଥାଏ। ଆପଣଙ୍କର ଯେହେତୁ କୁହାଯାଇଛି କି ମୂଳରେ ଗୋଟେ ଫର୍କିଂ ବୋଲି ଗୋଟେ ଦେଖାଯାଏ ଯେଉଁଟାକି ମୂଳା ଫାଟିଯାଏ ସେଇଟା ବୋରନ୍ ଡେଫିସିଏନ୍ସି ଯୋଗୁଁ ହେଇଥାଏ। ସେଥିପାଇଁ ଆପଣ ବୋରାକ୍ସ ଆପ୍ଲାଏ କରିବେ 8-10 କେଜି ଏକର ପ୍ରୟୋଗ କଲେ ମୂଳା ଫାଟିଯାଏ ନାହିଁ ଏବଂ ତାହା ହ୍ୱାଇଟ୍ ରଙ୍ଗର ହିଁ ସୁନ୍ଦର ମଧ୍ୟ ହୋଇଥାଏ। ମଝିରେ ମଝିରେ ଆପଣ ଯେଉଁ କହିଲି 20-25 ଦିନ ଇଣ୍ଟରଭାଲ ଆଉ ଗୋଟେ ହେଉଛି 30-45 ଦିନ ଇଣ୍ଟରଭାଲ। ଗଛରେ ଆପଣ ଯଦି ମଝିରେ ମଝିରେ ଆମର ଯେଉଁ ୟୁରିଆ ରହୁଛି ତାକୁ 10 ଗ୍ରାମ ଲିଟର ପାଣିରେ ଯଦି 7-8 ଦିନ ଇଣ୍ଟରଭାଲରେ ସ୍ପ୍ରେ କରିବେ ତାହେଲେ ଗଛଟି ଆପଣଙ୍କର ଛଞ୍ଚନିଆ ହେବା ସହ ଆପଣଙ୍କର ଯେଉଁ ରହୁଛି ପର୍ସନ୍ ରହୁଛି ସେଇଟା ବି ଆପଣଙ୍କର ସୁସ୍ଥ ସବଳ ହୋଇକି ବଢ଼ିବ। ଗଛ ଉଠିବା ପାଇଁ ଆପଣଙ୍କର ଆଗରୁ କୁହାଯାଇଛି କି 7-10 ଦିନ ବା 7-8 ଦିନ ଟାଇମ୍ ଲାଗିଥାଏ। ଏବଂ ଉଠିବା ପରେ ଯେହେତୁ ଗୋଟେ ଚାଷୀ ଭାଇମାନେ ସେମାନେ କ'ଣ କରନ୍ତି ନା ମଞ୍ଜିକୁ ଠିକ୍ ସ୍ପେସିଂରେ ବୁଣି ନଥାନ୍ତି ତ ଗୋଟେ ଗୋଟେ ଜାଗାରେ ଆପଣଙ୍କର 4-5 ସିଡ୍ ରହିକିନା 4-5 ଗଛ ଉଠିଯାଇଥାଏ। 4-5 ଗଛ ଗୋଟେ ଜାଗାରେ ଉଠିବା ଦ୍ୱାରା କ'ଣ ହୁଏ କି ସେମାନେ ଠିକ୍ ଭାବରେ ନ୍ୟୁଟ୍ରିଏନ୍ ପାଇପାରନ୍ତିନି ଏବଂ ଖାଦ୍ୟ ସାର ମଧ୍ୟ ଠିକ୍ସେ ପାଇପାରନ୍ତିନି। ସେଥିପାଇଁ ଗୋଟେ ଆମର ମୂଳରେ ଗୋଟେ କରାଯାଏ ଥିନିଂ ଅପରେସନ୍ ଯେଉଁଟାକି କୁହନ୍ତି ଗଛକୁ ଉପାଡ଼ିକି ଫୋପାଡ଼ିବା ସେଇଟା ହେଉଛି ଆପଣ ଆମର ଯେହେତୁ କୁହାଯାଇଛି 5 ସେଣ୍ଟିମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ସେଥିପାଇଁ ଗଛକୁ 5 ସେଣ୍ଟିମିଟର ରଖିକି ତା ମଝିରେ ଯେଉଁ ଗଛଗୁଡ଼ା ରହୁଛି ତାକୁ ଉପାଡ଼ି ଫୋପାଡ଼ି ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଗୋଟାଏ ଗଛ ଗୋଟେ ପିଛା ରହିବ ଏବଂ ଗଛଟି ଆପଣଙ୍କର ସୁସ୍ଥ ସବଳ ହୋଇ ଠିକ୍ ଭାବରେ ରୁଟ୍ଟା ଆପଣଙ୍କର ଭିତରକୁ ଯାଇପାରିବ। ଜଳସେଚନରେ ଯେହେତୁ ମୂଳା ଚାଷ କରୁଛନ୍ତି ମୂଳା ଫିଲ୍ଡକୁ କେବେ ବି ଶୁଖିବାକୁ ଦେବେନି କାରଣ ମୂଳା ଫିଲ୍ଡ ଥରେ ଶୁଖିଲା ମାନେ ଆପଣଙ୍କର ମୂଳା ଫାଟିବା ଷ୍ଟାର୍ଟ ହୋଇଥାଏ ଯେଉଁଟାକି ଆପଣଙ୍କର ମାର୍କେଟ ପ୍ରାଇସ୍ ପାଇଁ ହୁଏନି। ତ ସେଥିପାଇଁ ଆପଣ କ'ଣ କରିବେ ନା ଆମର 8-10 ଦିନ ଇଣ୍ଟରଭାଲରେ ଏଠି ଭାବରେ ଜଳସେଚନ କରନ୍ତୁ ଏବଂ ସବୁବେଳେ ହାର୍ଭେଷ୍ଟିଂ କରିବା ପୂର୍ବରୁ ଆପଣ 7 ଦିନ ପୂର୍ବରୁ ଜଳସେଚନ ରଖିଦିଅନ୍ତୁ। ମୂଳାରେ ଆମର ବିଶେଷ ପରିମାଣର ରୋଗ ପୋକ ଏତେ ଦେଖାଯାଏନି ବଟ୍ ଆମର ଯୌ ପୋକ ଦେଖାଯାଏ ଯେଉଁଟାକି ପତ୍ରକୁ ଖାଇକି ତାକୁ କ୍ରମଶଃ ଶୋଷି ଦିଏ ଏବଂ ପତ୍ରକୁ ଶୋଷି ଦେବା ଦ୍ୱାରା ପତ୍ର ଶୁଖିଯାଏ ଏବଂ ପତ୍ର ଶୁଖିଲା ମାନେ ଆପଣଙ୍କର ଅଟୋମେଟିକାଲି ରୁଟ୍ ପର୍ସନ୍ ଡ୍ୟାମେଜ୍ ହୋଇଯିବ ଏବଂ ମୂଳା ଗଛଟି ସମ୍ପୂର୍ଣ୍ଣ ରୂପେ ମରିଯାଏ। ସେଥିପାଇଁ ଯୌ ପୋକ ହେବା ଅବସ୍ଥାରେ ଆପଣ ଆମର ଯେଉଁ ମିଳୁଛି ମାର୍କେଟରେ ନିମ୍ ପେଷ୍ଟିସାଇଡ୍ ଯେଉଁଟାକି ମିଳୁଛି ନିମ୍ ବାନ୍ ବା ନିମ୍ ଅଏଲ୍ ଯେଉଁ ମିଳୁଛି ତାକୁ ଆପଣ 3 ml ଗୋଟେ ଲିଟର ପାଣିରେ ମିଶାଇ ଗଛକୁ ବୁଡ଼ାଇ ସ୍ପ୍ରେ କରନ୍ତୁ ଯାହାଦ୍ୱାରା କି ଆପଣ ଯୌ ପୋକ ପ୍ରାଦୁର୍ଭାବରୁ ଆମର ମୂଳା ଗଛଟିକୁ ରକ୍ଷା କରିପାରିବେ। କିସମ ଅନୁଯାୟୀ ଆପଣଙ୍କର ଅମଳ ହୋଇଥାଏ ସୋ ଆପଣଙ୍କର ମୂଳା ଗଛ 45-60 ଦିନ ଭିତରେ ହିଁ ଅମଳକ୍ଷମ ହୋଇଥାଏ। ଯଦି ଆପଣ ସରଳ କିସମ କରିଛନ୍ତି ତା ଆପଣ 45 ଦିନ ଭିତରେ ଅମଳ କରିପାରିବେ ଏବଂ ଯଦି ଆପଣ ବିଳମ୍ବ କିସମ କରିଛନ୍ତି ତାହେଲେ ତାକୁ 60 ଦିନ ଭିତରେ ଅମଳ କରିପାରିବେ ଏବଂ ଆପଣ ହେକ୍ଟର ପିଛା ଯଦି ଲୋକାଲ ଭେରାଇଟି କରୁଛନ୍ତି ତାହେଲେ 60 କ୍ୱିଣ୍ଟାଲ ପର୍ ଏକର ପାଇବେ।